ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ସୋୟା ବଡ଼ିରେ ବିରିୟାନୀ ରେସିପି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି ଫ୍ରେଣ୍ଡସ୍, ଏଇ ରେସିପି ପରଫେକ୍ଟ ରେସିପି ସେମାନଙ୍କ ପାଇଁ। ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଫଟାଫଟ। ମୁଁ ଏଠି କିଛି ବଡ଼ି ନେଇଛି, ସୋୟା ବଡ଼ି। ତାକୁ ଗରମ ପାଣିରେ, ଫୁଟିଲା ପାଣିରେ ତାକୁ ବତୁରେଇ ନେଇଛି, ବା ଆପଣ ତାକୁ ଗ୍ୟାସରେ ବି ଟିକେ ଫୁଟେଇ ନିଅନ୍ତୁ, ଯାହାକି ନରମ ହେଇଯିବ। ଆଉ ସେଥିରେ ଟିକେ ଲୁଣ ପକେଇଦେବା। ସୋୟା ବଡ଼ିର ଭିତରକୁ ଲୁଣ ଯିବା ପାଇଁ ଆମେ ଏଇଥିରେ ହିଁ ଲୁଣ ପକେଇଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ବଡ଼ି ଗୁଡ଼ିକ ଭଲ ଭାବରେ ଫୁଲି ସାରିଲାଣି। ଏହା ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଏହାକୁ ଏବେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ଆମେ ଗୋଟେ ବାଉଲ ଦହି ନେବା। 6ରୁ 7 ଟେବୁଲ ସ୍ପୁନ୍ ମୁଁ ଏଠି ଦହି ବ୍ୟବହାର କରିଛି। ତା ସହିତ ହଳଦୀ powder half table spoon, red chilli powder half tea spoon, ଛୋଟ ଚାମଚରେ ଆପଣ ପକାଇବେ। ଯଦି ରାଗ ଥାଏ ତାହେଲେ କମ୍ ପକାନ୍ତୁ। ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର, 1 table spoon biryani masala powder, half tea spoon ଗରମ ମସଲା ପାଉଡର। ଫ୍ରେଣ୍ଡସ୍, ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ପରେ ତାକୁ ମୁଁ ଭଲ ଭାବରେ କଷି ନେବି, ତ ସେଥିପାଇଁ ଏଠି ବ୍ୟବହାର କରିନି। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବଡ଼ି ଆପଣ କମ୍ ବେଶୀ କରିପାରିବେ, ସୋୟା ବଡ଼ିକୁ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ କିଛି ମୁଁ ପରିବା ଗୁଡ଼ିକୁ ବି କାଟି ନେଇଛି। ପ୍ରଥମେ ଆମେ ଏଇ ବ୍ୟାଟରକୁ ଗୋଳେଇ ନେବା ସବୁ ମସଲା ସହିତ, ଦହି ସହିତ। ଏହାପରେ ଆମେ ସୋୟା ବଡ଼ିକୁ ଏପରି ଭଲ ଭାବରେ ଚିପୁଡ଼ିକି ଆମେ ସେଇ ବ୍ୟାଟରରେ, ଦହି ବ୍ୟାଟରରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତ ସବୁ ଗୁଡ଼ିକୁ ଏପରି ଧୋଇକି ତାକୁ ଥଣ୍ଡା ପାଣିରେ ଫ୍ରେଣ୍ଡସ୍ ମୁଁ ଆଉ ଥରେ ଧୋଇ ଦେଇଥିଲି। ତାକୁ ଆମେ ଭଲ ଭାବରେ ଚିପୁଡ଼ିକି ସବୁ ଗୁଡ଼ିକୁ ସେଇ ବ୍ୟାଟରରେ ଦେଇଦେବା ଆଉ ତାକୁ ଗୋଳେଇ ନେବା। ଏହାପରେ ଆମେ କିଛି ପରିବା ଗୁଡ଼ିକୁ ମଧ୍ୟ କାଟି ନେଇଛେ। ତ ସେଥିପାଇଁ ମୁଁ ଗୋଟେ ପିଆଜକୁ ଏପରି ତାର ଚାରି ଫାଳର ଖୋପା ଚଢ଼େଇ ନେଇଛି, ଆଉ ଗୋଟେ କ୍ୟାପ୍ସିକମର ଫାଳେ ନେଇଛି, ଅଧା ନେଇଛି ଗାଜର, ଏହିପରି ଲମ୍ବା ଲମ୍ବା ପିସ୍ କରିକି କାଟିକି ପକେଇଛି। ମଟର ନେଇଛି ମୁଁ ଏଠି କିଛି, ମଟର ଏଠି ଅପସନାଲ ଫ୍ରେଣ୍ଡସ୍। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏପରି ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ବି ପକେଇ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ପକାନ୍ତୁ। ଯଦି ବି ଏଥିରୁ କିଛି ଆପଣ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ସୋୟା ବଡ଼ିରେ ଖାଲି ବି ଆପଣ କରିପାରିବେ ବିନା ପରିବା ପକେଇକି। ଆଉ ପରିବା ପକେଇଲେ ତାର ଟିକେ ଟେଷ୍ଟ ଭଲ ଆସିଥାଏ ଆଉ କଲର ବି ଅଲଗା ଅଲଗା ଦେଖାଯାଇଥାଏ, ତ ବିରିୟାନୀରେ ଟିକେ ଭଲ କଲର ଆସିଥାଏ। ତ ସବୁ ଗୁଡ଼ିକ ଏପରି ଗୋଳେଇ ନେବା। ଏହାପରେ ଆମେ ବତୁରେଇ ନେଇଛେ ଚାଉଳ, ବିରିୟାନୀ ଚାଉଳ ଗୋଟେ ଗ୍ଲାସ୍ ମୁଁ ଏଇଠି ନେଇଛି। 4 ଜଣଙ୍କ ପାଇଁ ଏହା ସଫିସିଏଣ୍ଟ ହେଇଯିବ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳ। ତ ଏଇ ଗ୍ଲାସ୍ରେ ମୁଁ ନେଇଛି ଚାଉଳ ମାପିକି ଗୋଟେ ଗ୍ଲାସ୍। ଏଇ ଗ୍ଲାସ୍ ଅନୁସାରେ ପାଣି ଦେବା ଆମେ ଫ୍ରେଣ୍ଡସ୍। ଏହାପରେ ଆମେ କିଛି ପିଆଜ ଗୁଡ଼ିକୁ ଛାଣି ନେବା ବିରିୟାନୀ ଉପରେ ଦେବା ପାଇଁ। ସେଥିପାଇଁ ମୁଁ ଏଠି ତେଲ ଦେଇ ଦେଇଛି। ସେଇ ତେଲରେ ଏବେ ଗୋଟେ କପ୍ ପତଳା ପତଳା ସ୍ଲାଇସେସ୍ ଭାବରେ କାଟିକି ପିଆଜ ଗୁଡ଼ିକୁ ଦେଇଦେବା ଗୋଟେ ବାଉଲ। ତ ପ୍ରଥମେ ଏଇ ପିଆଜ ଗୁଡ଼ିକୁ ଭଲ ଭାବରେ ତେଲରେ ଭାଜିକି ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ତାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୁଡ଼ିକ ବ୍ରାଉନ କଲର ହେଇସାରିଲାଣି। ଏହାକୁ ଏବେ ଆମେ ବାହାର କରିନେବା ଗୋଟେ ଜାଗାରେ। ଏଇ ପିଆଜକୁ ଆମେ ବିରିୟାନୀ ଉପରେ ଦେବା। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଫ୍ରେଣ୍ଡସ୍। ବିରିୟାନୀ କଲେ ଏହାକୁ ବିଲକୁଲ ବି ଆପଣ ସ୍କିପ୍ କରିବେନି। ତ ପିଆଜକୁ ପକେଇଲେ ତାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ସବୁ ଗୁଡ଼ିକୁ ଏଇ ପିଆଜ ଗୁଡ଼ିକୁ ଗୋଟେ ପ୍ଲେଟରେ ବାହାର କରିନେବା। ସେଇ ତେଲରେ ଆମେ ନେକ୍ସଟ ପ୍ରୋସେସ କରିବା। ମୁଁ ଏଠି ଆଉ ଅଲଗା ବେଶୀ ତେଲ ଦେଇନି, ଛାଣିଲି। ତାପରେ ଯେତିକି ତେଲ ବଳକା ରହିଗଲା ସେଥିରେ ହିଁ ଆମେ କରିନେବା। ଯଦି ଆପଣଙ୍କର ତେଲ କମ୍ ରହୁଛି ତାହେଲେ ଆଉ ଟିକେ ବି ତେଲ ଦେଇପାରିବେ, କିମ୍ବା ଆପଣ ଘିଅରେ ମଧ୍ୟ କରିପାରିବେ। ତ ତେଲ ବି ତ ଗରମ ହେଇଯାଇଛି। ଏବେ ଆମେ ଗରମ ମସଲା ସବୁ ଗୁଡ଼ିକୁ ପକେଇ ନେବା। ଡାଲଚିନି, ଏଇଠି ଜାବିତ୍ରୀ ଫୁଲ ପରିକା ଗୋଟେ ଥାଏ ବିରିୟାନୀ ମସଲାରେ, ତାକୁ ପକେଇବା। ଆଉ ଗୋଲମରିଚ 7ରୁ 8ଟି ପକେଇବା। ଗୋଟେ ଚକ୍ରି ଫୁଲକୁ ପକେଇବା। ଏହାପରେ ଜାଇଫଳ, ଗୁଜୁରାତି 3ଟି। ଫ୍ରେଣ୍ଡସ୍, ଏଇ ସବୁ ମସଲା ଆପଣଙ୍କୁ ବିରିୟାନୀ ମସଲା ମାର୍କେଟରେ ମିଳିଯାଇପାରେ, ସେଇ ଶୁଖା ମସଲାରେ ହିଁ ସବୁ ଗୁଡ଼ିକ ଥାଏ। ତ ଲବଙ୍ଗ ଏଠି 5ରୁ 6ଟି ପକେଇବା ଆଉ ଗୋଟେ ତେଜପତ୍ର ପକେଇବା। ଯଦି ବି ଆପଣଙ୍କ ପାଖରେ ଏ ଭିତରୁ କିଛି ନାହିଁ, ତାହେଲେ ଡାଲଚିନି, ଗୋଲମରିଚ, ଗୁଜୁରାତି ଏସବୁକୁ ନେଇକି, ତେଜପତ୍ରକୁ ନେଇକି ପକେଇକି ମଧ୍ୟ ବିରିୟାନୀ କରିପାରିବେ। ଏହାପରେ ଆମେ ହାଫ୍ ଚାମଚ ଜିରା ପକେଇଦବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ମସଲା ଗୁଡ଼ିକୁ ଏପରି ତେଲରେ କିମ୍ବା ଘିଅରେ ଭାଜି ନେବା। ଏହାପରେ ଆମେ ଗୋଟେ ପିଆଜକୁ ପୁଣି ଚପ୍ କାଟିକି ତାକୁ ପକେଇବା, ତାକୁ ମଧ୍ୟ ତେଲରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ବି ଭାଜି ହେଇଯାଇଛି। ଏହାପରେ ଆମେ 2 ଟେବୁଲ ସ୍ପୁନ୍ ରସୁଣ ଆଉ ଅଦାର ପେଷ୍ଟ ପକେଇବା। ଏହାକୁ ମଧ୍ୟ ଏହିପରି ତେଲରେ ତାକୁ କଷି ନେବା ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ବି ଏବେ ଭଲ ଭାବରେ କଷି ହେଇସାରିଲାଣି। ଏହାପରେ ଆମେ ପକେଇବା ମ୍ୟାରିନେଟ୍ ହେଇଥିବା ସୋୟା ବଡି ଗୁଡ଼ିକୁ ପକେଇ ନେବା। ଦେଖନ୍ତୁ, ସୋୟା ବଡି ଗୁଡ଼ିକୁ ପକେଇ ନେଲେ ଆଉ ତେଲରେ ଏହାକୁ ମଧ୍ୟ ଟିକେ ସମୟ ଭାଜି ନେବା ଫ୍ରେଣ୍ଡସ୍, ଯେମିତି ତାର ସବୁ କଞ୍ଚା ମସଲାର ବାସ୍ନା ପଳେଇବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ ଏପରି ଭାଜିଲେ। ତ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ ଫ୍ରେଣ୍ଡସ୍, ଯେହେତୁ ଆମେ ଏଠି ଭାଜୁଛେ ମସଲା ଗୁଡ଼ିକୁ। ତ ଦେଖନ୍ତୁ, ଏପରି ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ସେଇ ବ୍ୟାଟରରେ ଗୋଳେଇ ହେଇଗଲା। ଯଦି ଆପଣ ଲେୟର ବାଇ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରୁ କିଛି ବାହାର କରିକି ଗୋଟେ ଜାଗାରେ ରଖି ନିଅନ୍ତୁ ସେଇ ସୋୟା ବଡି ଗୁଡ଼ିକୁ, ତ ବ୍ୟାଟର ଗୁଡ଼ିକୁ, ତାପରେ ଗୋଟେ ଲେୟାର ଦେଇକି ଚାଉଳ ଦେଇକି ଦେଇପାରିବେ। ତ ମୁଁ ଏକାଥରକେ ହିଁ ବନେଇ ନେଇଛି। ଏହାପରେ ଆମେ ଏକାଥରକେ ଚାଉଳର ଲେୟାର ଦେଇଦେବା। ଦେଖନ୍ତୁ, ସବୁ ଗୁଡ଼ିକ ଚାଉଳ ସେଇ ବଡି ଉପରେ ଆମେ ଦେଇଦେଲେ, ସୋୟା ବଡି ଉପରେ। ଗ୍ୟାସର ଫ୍ଲେମ୍ ଫ୍ରେଣ୍ଡସ୍ ଏଇଠି ଲୋରେ ରଖିବେ, ଯେହେତୁ ଆମେ ଏହାପରେ ସବୁ ଜିନିଷ ପକେଇବା। ଏହାପରେ ଛଣା ହେଇଥିବା ପିଆଜକୁ ପକେଇବା। କିଛି ଧନିଆ ପତ୍ରକୁ ଏପରି ଚପଲି କାଟିକି ପକେଇବା ଆଉ କିଛି ପୁଦିନା ପତ୍ରକୁ ବି ମଧ୍ୟ ପକେଇବା। ଏହାପରେ ଆମେ କସୁରୀ କେଶର ଆଉ ପାଣି ପକେଇବା। କେଶର ପାଣି ଫ୍ରେଣ୍ଡସ୍ ଏଠି ଅପସନାଲ, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ତାକୁ ସ୍କିପ୍ କରିନିଅନ୍ତୁ। ଏହାପରେ ଆମେ ଗୋଟେ ଚାମଚ ବିରିୟାନୀ ମସଲା ପକେଇବା, ତାକୁ ପକେଇ ନେବା ଚାରିଆଡ଼େ ଏହିପରି ଛିଞ୍ଚିକି। ଆଉ ଚାଉଳ ଅନୁସାରେ ଲୁଣ ପକେଇବା, ଯେହେତୁ ଆମେ ପକେଇ ନେଇଛେ ପ୍ରଥମେ ସୋୟା ବଡ଼ିରେ ଲୁଣ, ତ ଚାଉଳ ଅନୁସାରେ ଆମେ ଏଠି ଲୁଣ ପକେଇବା। ଏହାପରେ ଆମେ ଗୋଟେ ଟେବୁଲ ସ୍ପୁନ୍ ଘିଅ ପକେଇବା। ଫ୍ରେଣ୍ଡସ୍, ଘିଅର ଫ୍ଲେଭର ବହୁତ ହି ଭଲ ଆସିଥାଏ ବିରିୟାନୀରେ, ତ ଏହାକୁ ଆପଣ ନିଶ୍ଚୟ ପକାନ୍ତୁ। ଏହାପରେ ଆମେ ପାଣି ଦେଇଦେବା ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ଦେବା, ଯେହେତୁ ଆମେ ଗୋଟେ ଗ୍ଲାସ୍ ଚାଉଳ ବ୍ୟବହାର କରୁଛେ, ତ ସେଇ ଅନୁସାରେ ଗୋଟେ ଗ୍ଲାସ୍ ଆଉ ହାଫ୍ ଦେବା। ବେଶୀ ପାଣି ଦେବେନି ଫ୍ରେଣ୍ଡସ୍, ଏହା ବହୁତ ହି ଯାଉ ଭଳିଆ ହେଇଯିବ ପୁରା। ତ 1 ଆଣ୍ଡ ହାଫ୍ ପାଣି ଦେଲେ ହିଁ ତାର ପରଫେକ୍ଟ ହେଇଯିବ। ଏହିପରି ଲିଡ୍ ଦେଇକି ତାକୁ ଟିକେ ଏପରି ସେକ୍ କରିନେବା ବା ହଲେଇ ନେବା। ଏହାପରେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଗୋଟେ ସିଟି ଆଉ ହାଇରେ ରଖିକି ଆଉ ଗୋଟେ ସିଟି, ଟୋଟାଲ 2ଟି ସିଟି ଦେଇଦେବା। ସିଟି ଆସିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଇସାରିଲା ପରେ ଏହିପରି ତାର ଲିଡ୍ ବାହାର କରିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ପରଫେକ୍ଟଲି ଗୋଟି ଗୋଟିକି ଚାଉଳ ହେଇଛି। ଏହା ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ। ଆପଣ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଗରମା ଗରମ ଏହାକୁ ରାଇତା ସହିତ ଗୋଟେ ପ୍ଲେଟ୍ରେ ବାହାର କରିନିଅନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାଇ ଦେବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।